ପ୍ରଥମେ ଆଳୁକୁ ସିଝେଇବା, ତାପରେ ପିଆଜ, କିଛି ପିଆଜ, ତେଜପତ୍ର ରଖିବା, ତାପରେ ତେଲ ପକାଇବା। ତେଲ ଟିକେ ଗରମ ହେଲେ ଚିନି, ଫୁଟଣ, ଲଙ୍କା ଟିକେ ଛିଡ଼େଇ ପକାଇବା। ପୂର୍ବରୁ କଟା ଯାଇଥିବା ପିଆଜକୁ ପକାଇବା, ତାକୁ କିଛି ସମୟ ପାଇଁ ଘାଣ୍ଟିବା ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ହେଇଗଲା, ତାପରେ ଆମେ ବଟା ଯାଇଥିବା ମସଲାକୁ ତାପରେ ତା ଦେହରେ ଦେବା। ମସଲାକୁ କିଛି ସମୟ ପାଇଁ ଗୋଳେଇବା, ମସଲା ପୁରା ହେବା ପର୍ଯ୍ୟନ୍ତ। ତାପରେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ତାକୁ ଗୋଳେଇକି କିଛି ସମୟ ପରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ମସଲାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପୁଣି ତା ଦେହରେ କରି ପାଉଡ଼ର, ଆମର ଗରମ ମସଲା ଟିକେ ପକାଇଦେବା। ତାପରେ ମସଲାର ରଙ୍ଗ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ 2 ଚାମଚ ଦହି ପକାଇଦେବା। ଆପଣ ବି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦହି ପକାଇ ପାରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବେ ମସଲାଟି ହେଇ ଆସିଲାଣି। ଏବେ ଆମେ ଆଳୁଦମ ମସଲାଟି ପକାଇବା। ପକାଇ ତାପରେ ସିଝା ଆଳୁକୁ ତା ଦେହରେ ପକାଇଦେବା। ଆମେ ସବୁବେଳେ ଆମର ଘରେ ମା ମସଲା, ମା ପ୍ରଡ଼କ୍ଟର ଆଳୁଦମ ମସଲା ୟୁଜ୍ କରୁ। ଆପଣ ବି କରିପାରିବେ। ସିଏ କହିଦେବ, କହିବ। ଏବେ ଆମର ଆଳୁ କଷାଟି ହେଇଗଲାଣି। ଏବେ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ଦେବା। ପାଣି ଦେଲା ପରେ ଅଳ୍ପ ଫୁଟି, ମାନେ ଟିକେ ପାଣି ଫୁଟି ଆସିଲା ପରେ ଆମେ ଏବେ ରେସିପିଟି ପ୍ରସ୍ତୁତ ଆମର ହେଇଗଲା ରେସିପିଟି। ଆପଣ ଏଇ ରେସିପିଟି ଆପଣଙ୍କ ଘରେ ଟ୍ରାଏ କରିବେ ଆଉ ଆପଣ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ବର୍ତ୍ତମାନ ରେସିପିଟି ହେଇ ଆସିଲାଣି। ଆମେ ଶେଷକୁ ରୁଚିର ଗରମ ମସଲା ୟୁଜ୍ କରୁଛୁ। ସେ ପାଣି ଆପଣ ଅଛି, ମୁଁ ଚାହିଁଲେ ଯାଉଛି। ରୁଚି ମସଲା, ଯେଉଁ ଗରମ ମସଲା ୟୁଜ୍ କରିପାରିବେ। Thank you. ଏବେ ଆମର ହେଇଗଲା ମନପସନ୍ଦର ଆଳୁଦମ ରେସିପି। ଆଉ ଆମେ ବର୍ତ୍ତମାନ ତାକୁ into the mouth. Nice.